ଗୋଟିଏ 15 ବର୍ଷର ପିଲା କ'ଣ ଦୁନିଆର ସବୁଠାରୁ ବିପଦଜନକ ଫାଷ୍ଟ ବୋଲରଙ୍କ ନିଦ ହଜାଇ ଦେଇପାରିବ? ଆନ୍ଦ୍ରେ ରସେଲଙ୍କ ପରି ବାହୁବଳୀ ଖେଳାଳିଙ୍କ ମହାରେକର୍ଡକୁ କ'ଣ ମାତ୍ର କିଛି ବଲ୍ରେ ଧୂଳିସାତ କରିପାରିବ? ହଁ ଆଜ୍ଞା, କ୍ରିକେଟ ପଡ଼ିଆରେ ଏବେ ଏମିତି ଏକ ଚମତ୍କାର ଦେଖିବାକୁ ମିଳିଛି, ଯାହା ପୁରା କ୍ରିକେଟ ଜଗତକୁ ଦୋହଲାଇ ଦେଇଛି। ଆଇପିଏଲ୍ ଇତିହାସରେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଗୋଟିଏ ସିଜନରେ 15 ବଲ୍ରେ ତିନି ଥର ଅର୍ଦ୍ଧଶତକ କରି ବିଶ୍ୱ ରେକର୍ଡ କରିଛନ୍ତି। କିନ୍ତୁ ଅଭିଷେକ ଶର୍ମା ଗୋଟିଏ ସିଜନରେ 15 ବଲ୍ରେ ତିନୋଟି ଅର୍ଦ୍ଧଶତକ କରିନାହାନ୍ତି। ଆଜିର ଏହି ଭିଡ଼ିଓରେ ତିନୋଟି ବଡ଼ ଘଟଣା ଉପରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ କିପରି ଆନ୍ଦ୍ରେ ରସେଲଙ୍କ ବିଶାଳ ରେକର୍ଡ ଭାଙ୍ଗିଲେ। ଦ୍ୱିତୀୟରେ ଆଲୋଚନା କରିବା ପଞ୍ଜାବ କିଙ୍ଗସ୍ ବିପକ୍ଷରେ ତାଙ୍କର ସେହି ବିସ୍ଫୋରକ 16 ବଲ୍ର ଇନିଂସ ପଛର କାହାଣୀ କ'ଣ। ତୃତୀୟରେ ଆଲୋଚନା କରିବା ମୋହିତ ଶର୍ମା କାହିଁକି ବୈଭବଙ୍କୁ ସିଧାସଳଖ ମହେନ୍ଦ୍ର ସିଂ ଧୋନିଙ୍କ ସହ ତୁଳନା କଲେ। ଦର୍ଶକ ବନ୍ଧୁ, କିପରି ଗୋଟିଏ ରେକର୍ଡ ଯାହା କେବେ ଅସମ୍ଭବ ଲାଗୁଥିଲା, ତାହା ଆଜି ଇତିହାସ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆନ୍ଦ୍ରେ ରସେଲଙ୍କୁ ତ ଭଲ ଭାବେ ଜାଣିଥିବେ, ଯିଏ ନିଜର ବାହୁବଳରେ ବୋଲରମାନଙ୍କୁ ନିର୍ଦ୍ଦୟ ଭାବରେ ପ୍ରହାର କରନ୍ତି। 2019ରେ ରସେଲ ମାତ୍ର 188 ବଲ୍ ଖେଳି ଗୋଟିଏ ସିଜନରେ 400 ରନ୍ ପୂରଣ କରିବାର ଏକ ବିଶାଳ ରେକର୍ଡ କରିଥିଲେ। କିନ୍ତୁ ବିହାରର ଏହି 15 ବର୍ଷୀୟ ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ ଏହି ରେକର୍ଡକୁ ଅତି ସହଜରେ ଭାଙ୍ଗି ଦେଇଛନ୍ତି। ବୈଭବ ମାତ୍ର 167 ବଲ୍ ଖେଳି ଆଇପିଏଲ୍ 2026ରେ 400 ରନ୍ ପୂରଣ କରି କ୍ରିକେଟ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। 21 ବଲ୍ ପୂର୍ବରୁ ଏହି କାରନାମା କରି ସେ ପ୍ରମାଣ କରିଦେଲେ ଯେ ବୟସ କେବଳ ଗୋଟିଏ ସଂଖ୍ୟା। କେବଳ ସେତିକି ନୁହେଁ, ବୈଭବ ସୂର୍ଯ୍ୟବଂଶୀ ଏହି ସିଜନରେ ନଅଟି ଇନିଂସ ଖେଳି 37ଟି ବିଶାଳ ଛକ୍କା ମାରି ନମ୍ବର ୱାନ୍ ସ୍ଥାନରେ ରହିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ବୈଭବ ଏହି ରେକର୍ଡ କେମିତି ହାସଲ କଲେ? ଦର୍ଶକ ବନ୍ଧୁ, ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 223 ରନ୍ର ଏକ ବିଶାଳ ଟାର୍ଗେଟ ମିଳିଥିଲା। ଚାପ ବହୁତ ଥିଲା, କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କ ଉଦ୍ଦେଶ୍ୟ କିଛି ଅଲଗା ହିଁ ଥିଲା। ସେ ପଡ଼ିଆକୁ ଆସିବା ମାତ୍ରେ ଅର୍ଶଦୀପ ସିଂ ଏବଂ ଲକି ଫର୍ଗୁସନଙ୍କ ଭଳି ଘାତକ ଆନ୍ତର୍ଜାତୀୟ ବୋଲରଙ୍କୁ ନିର୍ଦ୍ଦୟ ଭାବରେ ପ୍ରହାର କରିଥିଲେ। ଅର୍ଶଦୀପ ସିଂଙ୍କ ଛଅଟି ବଲ୍ରୁ 20 ରନ୍ କରିଥିବା ବେଳେ ଲକି ଫର୍ଗୁସନଙ୍କ ପାଞ୍ଚଟି ବଲ୍ରୁ 16 ରନ୍ କରିଥିଲେ ଏବଂ ମାର୍କୋ ଜନସେନଙ୍କ ଚାରୋଟି ବଲ୍ରୁ 7 ରନ୍ କରିଥିଲେ। ମାତ୍ର 16 ବଲ୍ରେ ପାଞ୍ଚଟି ବିଶାଳ ଛକ୍କା ଏବଂ ତିନୋଟି ଚୌକା ସାହାଯ୍ୟରେ ସେ 43 ରନ୍ର ଏକ ଧୂଆଁଧାର ଇନିଂସ ଖେଳି ପୁରା ଷ୍ଟାଡିୟମକୁ ସ୍ତବ୍ଧ କରିଦେଇଥିଲେ। ତାଙ୍କର ଏହି ଧମାକେଦାର ବ୍ୟାଟିଂ ଯୋଗୁଁ ହିଁ ରାଜସ୍ଥାନ ସହଜରେ ବିଜୟ ଆଡ଼କୁ ଆଗେଇ ପାରିଥିଲା ଏବଂ ପଞ୍ଜାବକୁ ତାର ପ୍ରଥମ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଏବେ ଜାଣିବା ସବୁଠାରୁ ବଡ଼ ଏବଂ ଚମକାଇ ଦେବା ଭଳି ଖବର। ବୈଭବ ସୂର୍ଯ୍ୟବଂଶୀ ହେଉଛନ୍ତି କ'ଣ ଆଗାମୀ ଯୁଗର ଧୋନି? ତେବେ ଦର୍ଶକ ବନ୍ଧୁ, ବୈଭବଙ୍କର କେବଳ ବିସ୍ଫୋରକ ବ୍ୟାଟିଂ ନୁହେଁ, ବରଂ ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ କ୍ରିକେଟ ଦିବାନାଙ୍କୁ ପାଗଳ କରୁଛି। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଭାରତୀୟ ଦଳର ପୂର୍ବତନ ଦ୍ରୁତ ବୋଲର ମୋହିତ ଶର୍ମା ଏକ ବହୁତ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ବୈଭବଙ୍କ ପାଖରେ ଏମିତି ଏକ ଖାସ୍ ଚୁମ୍ବକୀୟ ଆକର୍ଷଣ ଅଛି, ଯାହା ସେ କେବଳ କ୍ୟାପ୍ଟେନ୍ କୁଲ ଏମ୍ ଏସ୍ ଧୋନିଙ୍କ ପାଖରେ ଦେଖିଥିଲେ। କ୍ୟାମେରାମ୍ୟାନ୍ ହୁଅନ୍ତୁ, କମେଣ୍ଟେଟର ହୁଅନ୍ତୁ କିମ୍ବା ବିପକ୍ଷ ଦଳର ସିନିୟର ଖେଳାଳି ହୁଅନ୍ତୁ, ସମସ୍ତେ ଏହି 15 ବର୍ଷର ପିଲାଟି ସହ ଟିକେ କଥା ହେବାକୁ ଆଗ୍ରହ ଦେଖାଉଛନ୍ତି। ଗୋଟିଏ ଛୋଟ ପିଲା ପ୍ରତି ଏତେ ଭଲ ପାଇବା ଏବଂ ସମ୍ମାନ ଆଗରୁ କେବଳ ଧୋନିଙ୍କ କ୍ଷେତ୍ରରେ ହିଁ ସମ୍ଭବ ଥିଲା, ଯାହା ଆଜି ବୈଭବଙ୍କ ପାଖରେ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ରେକର୍ଡ ପରେ ରେକର୍ଡ ଭାଙ୍ଗୁଥିବା ଏହି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ କ'ଣ ଭବିଷ୍ୟତରେ ଭାରତୀୟ କ୍ରିକେଟ ଦଳର ସବୁଠାରୁ ବଡ଼ ମ୍ୟାଚ୍ ୱିନର ହୋଇପାରିବେ ବୋଲି ଆପଣ ଭାବୁଛନ୍ତି? ସେ ପ୍ରକୃତରେ କ'ଣ ଆଗାମୀ ଯୁଗର ଏମ୍ଏସ୍ ଧୋନି ହେବାର କ୍ଷମତା ରଖନ୍ତି? ମୂଲ୍ୟବାନ ମତାମତ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଜବରଦସ୍ତ ଲାଗିଲା, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।